ଆପଣ ବି ଜଣେ କନ୍ୟା ସନ୍ତାନର ବାପା ହୋଇଥିଲେ ଜାଣନ୍ତୁ ଏହି ସରକାରୀ ସ୍କିମରେ ଝିଅଙ୍କୁ ମିଳିବ ଏକାଥରେ 16 ଲକ୍ଷ। ଆମର ଡାକ ବିଭାଗ ଲୋକଙ୍କ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପଗୁଡ଼ିକର ଏବଂ ଏଗୁଡ଼ିକର ପ୍ରଦାନ କରୁଥିବା ଲାଭ ବିଷୟରେ ଲାଭ ଭାବରେ ଅବଗତ ନାହାନ୍ତି। ଉଦାହରଣ ସ୍ୱରୂପ ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ ନାମର ଏକ ଯୋଜନା ଅଛି। ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା କରିପାରିବେ। ଏହାକୁ ରେକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପ ଅବଧି 5 ବର୍ଷ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ପାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସ 1000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ମଧ୍ୟରେ ଏହାର 60,000 ଟଙ୍କା ହୋଇଯିବ। ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ଯାହାଦ୍ୱାରା ଆପଣଙ୍କର ମୋଟ 71,000 ଟଙ୍କା ଫେରି ପାଇବେ। ଏହା ବ୍ୟତୀତ ପୋଷ୍ଟ ଅଫିସର ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ଉପଲବ୍ଧ। ସେମାନଙ୍କ ମଧ୍ୟରୁ ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହା ପ୍ରକଳ୍ପଟି ଝିଅମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଗୋଟିଏ ପରିବାରର 2ଟି ଝିଅ ଏହି ଯୋଜନା ଲାଭ ପାଇପାରିବେ। 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ପିତାମାତା ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏହାଦ୍ୱାରା 8.2% ସୁଧ ହାର ପ୍ରଦାନ କରୁଛନ୍ତି। ଆପଣ ଏହି ଯୋଜନା ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। 15 ବର୍ଷ ପରେ ଯେତେବେଳେ ଏହି ଯୋଜନା ଅବଧି ଶେଷ ହେବ, ସେତେବେଳେ ଆପଣଙ୍କ ସଞ୍ଚୟ କରିଥିବା ଟଙ୍କା ଉପରେ ସୁଧ ସହିତ ମୋଟ ରାଶି ଆପଣଙ୍କୁ ଫେରସ୍ତ କରାଯିବ। ତିରୁପତି ମୁଖ୍ୟ ଡାକଘରର ଅଧିକାରୀ ଅନୁଯାୟୀ ଏହା କନ୍ୟା ସନ୍ତାନଙ୍କ ପିତାମାତାଙ୍କ ପାଇଁ ଏକ ବହୁତ ଉପଯୋଗୀ ଯୋଜନା। ଏହି ପ୍ରକଳ୍ପ ନିବେଶ କରି ଆପଣ ଝିଅମାନଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସ 3,000 ଟଙ୍କା ସଞ୍ଚୟ କରନ୍ତି, ତେବେ 15 ବର୍ଷରେ ଆପଣଙ୍କୁ 16 ଲକ୍ଷ ଟଙ୍କାରୁ ଅଧିକ ହେବ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।